ଏଇଠି ଖଟା ପାଳଙ୍ଗ, କଖାରୁ ଶାଗ, ଭେଣ୍ଡି ଲାଗିଛି। ଏଇଟା ମୋ ଝିଆରୀ ଘର ବାରି। ଦେଖଉଛି ପାଖ ନାହାନ୍ତି, ଆସିଥିଲି ତୋଳିବାକୁ ଯେ କେହି ନାହାନ୍ତି ଘରେ, ସବୁ କାମକୁ ପଳେଇଛନ୍ତି। ବାଇଗଣ ଲଗେଇଛି ସେ। ବାଇଗଣ, କଞ୍ଚା ଲଙ୍କା, ଆଉ ଏଇଟା ଅଛି ମୁଁ ଦୁଇଟା ହେଲେ ତୋଳି ନେଇଯିବା, କେହି ନଥାନ୍ତେ ପାଟି କରିବେ। ନେବି କି ନେବିନି ହେଲେ ଭାବୁଛି। ଏଇଟା ହେଉଛି ଆମର ନଦୀ। ଏଠି ସବୁ ପାଖରେ ପାଖରେ ମାଛ ବୁଲୁଛନ୍ତି। ଅଳ୍ପ ପାଣି ଅଛି, ପୁରା ପାଖରେ ପାଖରେ ମାଛ। ଏଇଠି ନୂଆ ପୋଲ ତିଆରି ହେଉଛି। ଖଡ଼ା ଶାଗ ବି ଲଗେଇଥିଲା, ଖଡ଼ା ଶାଗର ମଞ୍ଜି ଆସିବା ନେବା ଦିଟା। ଆମ ଘରେ କିଛି ଲଗେଇ ନାହାନ୍ତି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି। ଜୟ ଜଗନ୍ନାଥ।